ଏମିତି କୋଉ ମେସେଜଟା ଆସିବ କି ତମେ ଏମିତି ବ୍ୟସ୍ତ ହଉଛ? ଆରେ ଆଜି 2 ତାରିଖ କିସ୍ତି ଟଙ୍କା କଟିଲେ ବ୍ୟାଙ୍କରୁ ଗୋଟେ ମେସେଜ ଆସେ, ଲୋକଙ୍କର ପଇସା କଟିଲେ ମନ ଦୁଃଖ ହୁଏ ଆଉ ୟାଙ୍କ ମନ ଖୁସି ହଉଛି। କଟିଗଲା। ନନଭେଜ ବାରରେ ବି କଲରା ଭଜା, ସେଥିରେ ପୁଣି 1000 ଥର ଡାକୁଛ ଖାଇବାକୁ। ବାପ, ତିନି ବେଳି ଖାଇବା ଆଣିକି ଦେଇଦେଉଛି ତ, ସେଥିପାଇଁ ଖାଇବାର ମୂଲ୍ୟ ତୁ ବୁଝିପାରୁନୁ। ନିଜ ରୋଜଗାରରେ ଆଳୁ କିଲେ କିଣି ତାହେଲେ ଜାଣିପାରିବୁ ଖାଇବାର ମୂଲ୍ୟଟା କେତେ। ଆମେ ତ ମିଡିଲ କ୍ଲାସ।